ଜାଗମରାରୁ ଆପଣଙ୍କୁ ଭିତରକୁ ଗଲେ ଗୋଟେ ଜାଗମରା ଫୁଡ୍ କାଉଣ୍ଟର ଅଛି। ସେ କାଉଣ୍ଟରକୁ ମୁଁ ଆସିଥିଲି ଆଜି ବୁଲିବା ପାଇଁ। ତ ମୁଁ ଆପଣଙ୍କୁ ଏଠି ପୁରା ଖାଇବାର ହିଁ ସବୁ ଆଇଟମ୍ ମିଳୁଛି। ତ ମୁଁ ଆପଣଙ୍କୁ ସବୁ ବୁଲେଇ ଦେଖାଉଛି କ'ଣ ଅଛି। ଦେଖନ୍ତୁ, ଆପଣମାନେ ଆସିବେ, ଏଠି ବୁଲିବେ, ଖାଇବେ, ପିଇବେ, ବହୁତ ଗୁଡ଼ାଏ ଜିନିଷ ଅଛି ଖାଇବା। बहुत गुड़ाए खाଇବା ଜିନିଷ ଅଛି ଏଠି। ଆପଣମାନେ ଆସିବେ, ଏଠି ବୁଲିବେ, ଖାଇବେ। ବହୁତ ପ୍ରକାର ଆଇଟମ୍ ଏଠି ମିଳୁଛି, ଆଉ ଦେଖିବେ। ସବୁ ଖାଇବା ଜିନିଷ ଏଠି ମିଳୁଛି। ଏଠି ବି ଅଛି, ଟୋଟାଲ ଖାଇବା ଜିନିଷ, ଖାଇବା ଉପରେ ମାର୍କେଟଟା। ଆପଣଙ୍କର ଯେକୌଣସି ଜିନିଷ ଖାଇବା ଉପରେ ଅଛି ମାର୍କେଟ। ବୁଲି ଆସିବେ, ଏଠି ଖାଇବେ। बहुत गहली रोचे, बहुत गुड़ाए गहली रोचे ये सब खाइबा उपरे। रोल भी मिले सब पार्किंग अच्छी गाड़ी सुविधा पार्किंग।